ସବୁ ଚାଲ ଧରିଦବା ଯାହା ଅଛି ତମେ ନେଇଯିବ। କଣ କହୁଛ? ବାସୁ ବାବୁ ଆଉ ତାଙ୍କ କିଛି କଥାବାର୍ତ୍ତା କରୁନାହାନ୍ତି? ଭଲ ଆସୁଛନ୍ତି। ସେଠି ଆଉ ଲାଗିବ ଏଠି ହେଲେ ଟିକେ ପାଣି ଲାଗିବ ସେଥିପାଇଁ ତଳ ଦରମା ପଇସା କଣ ଅଛି ତମର? ଆଉ ସବୁ ତ ଟୁଟି ହେଇଛି 10 ତାରିଖରେ ଦେବେ ମାନେ ଦେବେ। କେତେ ତାରିଖ ଗଲାଣି ହେ ଗୋରାଣ ପଚାରୁନୁ ସୁଶାନ୍ତକୁ ବିଭାଗ 60 ଜବାବ ଗଲେ। ମହାଜନ ସହିତ ମାନି କରେଇ ଦେଇଛି। ଆଉ ସିଏ କଣ? ସିଏ ପୁରା ଲୋକ ତାଙ୍କ କାଳି ବି ଦଉନାହାନ୍ତି ନା। ଯାହାହେଲେ ଜଣା ପଡୁଥିଲା ଯୋଉ ଟାଇପର ସେଇ ପିଲା ନାହାନ୍ତି ଆଉ ଫାଇନାଲ କରୁଛନ୍ତି। କଣ ପାଇଁ? ଏଇଠି ସୁବିଧା ହଉନି ରହୁନି। କଣ କହୁଛ? ଏଇଠି ସୁବିଧା ହଉନି ରୁହନି। ଆଜିକାଲି କଣ ବେନାମୀ ପୁରା ଏବେ ଖୋଲିଲାଣି ଯେ କାମ ଦେଖିକି ଲୋକ ପୁରା 10-15 ଲକ୍ଷ ଦଉଛନ୍ତି। ହେଇ ରଖିଥିଲେ ମାଛଟାକୁ ଖାଲି ଏଇ ବର୍ଷ